गणेशाय नमः। नारायणं नमस्कृत्यं नरं चैव नरोत्तमं देवीं सरस्वतीं चैव ततो जयमुदीरयेत्। मूकं करोति वाचालं पंगुं लङ्घयते गिरिं यत्कृपातमहं वन्दे परमानंद माधवम। श्रीमद्देवी भागवत पंचम स्कंध 16 अध्याय। आज विषय रही महिषासुरर मनुष्य रूपरे युद्ध गमन। व्यासदेव कहिले शुण नराधिप, सैन्यंक बाणी शुणी महिष प्रकोप। दारुक सारथी की कहिले तक्षण, जेउ रथ सहस्र असे आकर्षण। पताका ध्वजंकरे जे महाशोभित, नानादि अस्त्र शस्त्र दिशई सज्जित। जोगंधर स्रोतकु मोर रथ तम, शुभ्रवन से रथ आणनपम। आदेश मात्र करे अविलंबे रथ, सारथी आणी करी कहिला एमंत। हे राजेश आपण देवार आदेश, सज्जित रथ आणी अछि द्वार देश। नानाविध आयुध होई अछि स्थित, उत्तम आस्तरण होइन विस्तृत। महत बलशाली से दैत्यनाथ, जानिले आसिबार आपणार रथ। श्रृंगधर महिष मूर्ख कुत्सित, देखि मते विमना होइब जोषित। मने मने वितर्क एपरि करिण, नर देहे जीवाकु इच्छा कले रण। रूपरे चातुर्यरे चातुरी नारीक, आतुरे करन्ति सुप्रिय अनेक। हेतुरे सौंदर्य चातुर्य प्रकाशी, सुंदरीर निकटे प्रवेशी विगलसी। जेउ रूपे सुंदरी मोर रूप देखी, मो प्रति प्रेमासक्त हेब चंद्रमुखी। महत बलवंत असुर ईश्वर, एहिपरि अंतरे करिण विचार। महिष स्वरूपकु करि परिहार, मनुष्य कलेवर बहि मनोहर। केउरादि भूषणे होई विभूषण, दिव्य दुई अंबर करि परिधान। गଳାରେ गଳାइण माला जाल पुणी, खेलिला परि रथे बसी सेहि क्षणी। कमनीय रूपरे धनुर्बाण करे, द्वितीय कंदर्प पराए शोभारे। असंख्य सैन्यंकरे होइन सज्जित, प्रमोदरे मदरे महत गर्वित। विविध अस्त्र शस्त्र हस्तरे धरिण, प्रवेश कले जाई देवी सन्निधान। वीरंक परिवृत होई दैत्याधीप, आसिबा देखि देई से देवी अळप। असुर राजांकर होइबाकु बर, बर ध्वनि करिले से त भयंकर। त्रिलोक लोक विस्मयक शंख ध्वनि, शुणी करि असुर राजसुरमणि। हसी देई अळप कल्पलता पाखे, आलापिले प्रलापे संकल्प सुखे। आग देवी संसार चक्रे नर नारी, सर्वदा लोड़ंती सो सुख आदरी। नरंकर से सुख मेलई संजोग, विजोगरे दुखटी जान गो सुभोगे।
ସେ ମିଳନ ଛଇ ନାନାବିଧ ପୁଣି କହୁଅଛି କ୍ରମରେ ଶୁଣ ସୁଲକ୍ଷଣୀ। ସୁପ୍ରୀତି ମୂଳକ ଯେ ସ୍ୱଭାବ ମୂଳକ ସମ୍ମିଳନ ପ୍ରଭେଦ ଅଛଇ ଅନେକ। ପ୍ରୀତିଜାତ ମିଳନ ବିଷୟକୁ ଶୁଣ ପିତାମାତାଙ୍କର ତ ସୁପୁତ୍ର ସହିତ ମିଳନ ହୋଇବାର ଉତ୍ତମ କଥିତ। ଲୋଭ ହେତୁରେ ଦୁଇ ଭାଇଙ୍କ ମିଳନ ହୋଇବାର ମଧ୍ୟମ ବୋଲିଣ କଥନ। ପୁତ୍ରର ସମ୍ଭୋଗରେ ପିତାମାତାଙ୍କର ଅକୃତ୍ରିମ ଉତ୍ତମ ହୁଏ ସୁଖକର। ଏହେତୁ ସେ ଉତ୍ତମ ବୋଲି କୁହାଯାଏ। ଉତ୍ତମ ସୁମଧ୍ୟମା ଜାଣ ନିଶ୍ଚୟ। ଭ୍ରାତୃଯୋଗେ ତାଠାରୁ ସୁଖ ଅଳ୍ପ ହେତୁ କହୁଥାନ୍ତି ମଧ୍ୟମ ସୁମଧ୍ୟମା କେତୁ। ନାବିକ ପଥିକର ସଂଯୋଗ ହେବାର ସ୍ୱାଭାବିକ ବୋଲନ୍ତି ବୁଧବାର ବାର। ପାନ୍ଥମାନେ ନିଜର କାର୍ଯ୍ୟ ପ୍ରସଙ୍ଗରେ ସୁଯୋଗ ହୋଇ ଚିତ୍ତ ଥାଏ କାର୍ଯ୍ୟରେ। ଅଧିକ ସୁଖ ଦାନେ ସେ ସମର୍ଥ ନୁହେଁ ସେ ଅଧମ ସଂଯୋଗ ବୋଲି ବୁଧ କହେ। ଅତ୍ୟୁତ୍ତମ ମିଳନ ସଂସାରରେ ଯାହା ଆହା ସେ ସର୍ବଦା ସୁଖ ଦାନତା। ସମାନ ବୟସରେ ନାରୀ ପୁରୁଷରେ ମିଳନ ଅତ୍ୟୁତ୍ତମ ସୁରସାର ସାରେ। ଆଗ କାନ୍ତେ କାନ୍ତାନେ ସହିତେ କାନ୍ତେ ଉତ୍ତମ ସୁଖ ହେତୁ କଥିତ ଏମନ୍ତେ। ରୂପ ଗୁଣ କୁଳଶୀଳରେ ଯେ ଚତୁର ବେଶ୍ୱାଦୀ ଥାଏ ସମ ନାରୀ ପୁରୁଷର। ସମାନ ଥିବା ଠାରେ ପରସ୍ପରେ ଭାବ ଉତ୍କର୍ଷତା ପ୍ରକାଶ କାହିଁକି ନହିବ। ଏହେତୁରେ କହୁଛି ମୁଁ ତ ମହାବୀର ମୋର ସହ ସେ ପରି ସମ୍ମିଳନ କର। ତାହେଲେ ଜାଣିଥାଅ ତୋହର ମୋର ଉତ୍ତମ ସୁଖ ଲାଭ ହେବ ନାରୀ ବର। ପ୍ରିୟତମା ପ୍ରିୟରେ ମୁଁ ଇଚ୍ଛା କରିଲେ ନାନାବିଧ ସ୍ୱରୂପ ଧରି ପାରେ ଭଲେ। ଇନ୍ଦ୍ରାଦି ଅମରକୁ ସମରେ ସଦନେ ପରାଭବ ମୁଁ ଦେଇପାରେ ବାହୁବଳେ। ରମଣୀ ମଣି ଧନ ଦିବ୍ୟ ମଣି ଧନ ରତ୍ନ ଆଦି ଯତ୍ନରେ ଅଛି ମୋ ସଦନ। ସେ ସମସ୍ତ ସଂଯୋଗ କାଳେ ଭୋଗ କର ହୀରକ ରଦନେରେ ଅବାଦାନ କର। ମୁଁ ମହିଷ ରାଜେଶ ଅଟଇ ସୁନ୍ଦରୀ ତୁମ ହିସି ହୁଅରେ ନବୀନ ନାଗରୀ। ସର୍ବଦା ତୋହର କିଙ୍କର ମୁଁ ହେବି ତୋ କଥାରେ ସୁରଙ୍କ ବୈରତ ଛାଡ଼ିବି। ଅଧିକ କି କହିବି ତୋର ସୁଖ ସହି ସେ କାର୍ଯ୍ୟ କରିବଇଁ ଚନ୍ଦ୍ର ମୁହିଁ ମୁହିଁ। କି ଆଦେଶ କରୁଛୁ ଆଦର ସମ୍ମୁଖୀ ସାଦରେ କାର୍ଯ୍ୟ କରି ହେବି ସିନା ସୁଖୀ। ଆରେ ଚାରୁ ଭାସିଣୀ ତୋର ରୂପ ଦେଖି ହୋଇଥାନ୍ତି ମାନସ ମୁଗ୍ଧ ମୋର ସଖୀ। ବରାର ହେ ତୋହର ସୁଗତି ଚରଣେ ଶରଣାପନ୍ନ ହେଲି ସୁଗତି କାରଣେ। ସ୍ମର ସରକାତରେ ମୁଁ ଗଲି ଶରଣ ରମ୍ଭା ଉରୁଧନରେ କର ସୁରକ୍ଷଣ। ଶରଣାପନ୍ନ ରକ୍ଷା କରିବାର ଦକ୍ଷା ଶ୍ରେଷ୍ଠ ଧର୍ମ ଅଟଇ ସୁଧର୍ମ ଅପେକ୍ଷା। ଅସୀତା ପାଙ୍ଗିଆରେ ଥରେ ପାଅ ମଙ୍ଗି ଈଶନାଶ କର ମୁଁ ଦାସ ଯେ ସଭାଙ୍ଗୀ। ମୋର ରାଣ ପରାଣ ଧନ ମରଣରେ ନ ଲଙ୍ଘିବି ତ ଆଜ୍ଞା କୌଣସି କାଳରେ। ଅସ୍ତ୍ର ଶସ୍ତ୍ର ସକଳ ପରିତ୍ୟାଗ କରି
ଶରଣାପନ୍ନ ହେଲି ତୋର କୃଷ ଧରି। ନିତ୍ୟାନ୍ତରେ ପୀଡ଼ିତ ମନ ମଥ ସରେ। ବିଶାଳାକ୍ଷୀ ସୁନ୍ଦରୀ ଦୟା କର ଥରେ। ବ୍ରହ୍ମାଦି ସନ୍ନିଧାନେ ଜନ୍ମାବଧି ମୋର। କାତରତା ପ୍ରକାଶ ନ କରିଛି ବର। ସୁନ୍ଦରୀ ପୁରନ୍ଦରୀ ତୋହର ପୁରତେ। ଦୀନତା ପ୍ରକାଶଇ କାମକୁ ଆରତେ। ରେଭାମିନି ସମରେ ମୋର ପରାକ୍ରମ। ଥିବାର ଜାଣିଛନ୍ତି ବ୍ରହ୍ମାଦେବ ଗଣ। ତ୍ରିପୁର ଅଧୀଶ୍ୱର ମୁହିଁ ରାମାବର। ହେଉଅଛି ତୋହର ଶ୍ରୀପଦେ କିଙ୍କର। ଥରେ କାମ କଟାକ୍ଷେ ନୟନ ଓଟାରି। ଠାରି ଚାହିଁ ଦିଅରେ ନବୀନ ନାଗରୀ। ବ୍ୟାସଦେବ କହିଲେ ଦାନବ ମହିଷ। ଏହିପରି କହନ୍ତେ ସୁଗିର ସରସ। ହସି ଦେଇ ସୀତେ ସୁବର ବରଣୀ। ଭାସିଲେ ଉଚ୍ଚ ସ୍ୱରେ ହିତମତି ବାଣୀ। ରେ ଅଧମ ମହିଷ ପରମ ପୁରୁଷ। ବିନାରେ ନାହିଁ ମୋର ଅନ୍ୟ ଅଭିଳାଷ। ସେ ଇଚ୍ଛା ମୟଙ୍କର ମୁଁ ଇଚ୍ଛାରୁ କିଣି। ମୋ ଇଚ୍ଛାରେ ଜଗତ ହୋଇଅଛି ପୁଣି। ସେ ବିଶ୍ୱାତ୍ମା ସର୍ବଦା ମୋତେ ଦେଖୁଛନ୍ତି। ତାହାଙ୍କର କଲ୍ୟାଣମୟୀ ମୁଁ ପ୍ରକୃତି। ତାହାଙ୍କ ସନ୍ନିଧାନେ ସର୍ବଦା ଥିବାରେ। ରହିଥାଏ ଚୈତନ୍ୟ ମୋର କଳେ ବରେ। ଅୟସ୍କାନ୍ତ ମଣିଷ ସହବାସେ ଯେହ୍ନେ। ଲୁହାର ଚଳିବାର ଶକ୍ତି ଥାଏ ତେହ୍ନେ। ମୁଁ ତ ଜଡ଼ ସ୍ୱରୂପା ତାହାଙ୍କ ସଂଯୋଗେ। ଚେତନା ରହିଥାଏ ମୋହ ସର୍ବଙ୍ଗେ। ଅତଏବ ସ୍ୱାଷ୍ଟ୍ୟାଦି କାର୍ଯ୍ୟରେ ସମର୍ଥ। ବହିଥାଏ ମୁଁ ସିନାରେ ଦୈତ୍ୟନାଥ। ଗ୍ରାମ୍ୟ ସୁଖ ଭୋଗରେ ବାଞ୍ଛା ନାହିଁ ମୋର। ପାମର ମନ୍ଦ ମତି ତୁ ତ ନିରନ୍ତର। ନାରୀଙ୍କ ସହବାସ ସୁଖରେ ଇଚ୍ଛୁକ। ହୋଇଅଛୁ ଏ ହେତୁ ନିତାନ୍ତ ତୁ ମୂର୍ଖ। ନାରୀଏ ନରଙ୍କର ବନ୍ଧନ ଶୃଙ୍ଖଳ। ବୋଲି କରି କହନ୍ତି ମନୀଷା ସକଳ। ଲୋହମୟ ଶୃଙ୍ଖଳା ବଦ୍ଧ ହୋଇବାରେ। ତହିଁରୁ ମୁକ୍ତ ହୋଇପାରେ ସମୟରେ। ରମଣୀ ବନ୍ଧନରୁ ନରର ମୁକତି। କଦାପି ହେଲେ ତାର ତହିଁ ନାହିଁ କତି। କାହିଁ ପାଇଟି ମୁଦ୍ରାଗାର ଭବ ସେବା। କୁଚିତରେ ଇଚ୍ଛୁକ ହୋଇଛୁ ରେ ଗବା। ସୁଖ ଲାଭ ହେବାକୁ ଅଛି ଶାନ୍ତ ଗୁଣ। ତାକୁ ଅବଲମ୍ବନ କର ଦୈତ୍ୟ ରାଣ। ରମଣୀ ସହବାସ ବିଷମକୁ କ୍ଲେଶ। ଜାଣେ କିମ୍ପା ସତ ହେଉଛୁ ମହିଷ। ପ୍ରାଣରେ ଆଶା ଥିଲେ କ୍ଷଣିତ ହର। ସୁରଙ୍କର ସହିତ ବୈରୀ ପରିହର। ଇଚ୍ଛାରେ ଧରା ଧାମେ କର ବିଚରଣ। ଅଥବା ପାତାଳକୁ କର ତୁ ଗମନ। ମୁଁ ଭଗବତୀ ହୋଇଅଛି ବଳବତୀ। ସମର କୁଆସରେ ଯେବେ ଅଛି ମତି। ସଂହାର କରିବାକୁ ତୋତେରେ ଦାନବ। ପଠାଇଛନ୍ତି ମୋତେ ବାସବାଦୀ ଦେବ। ଏ ମିତ୍ରତା ସୂଚକ ବଚନାବଳୀରେ। କିଞ୍ଚିତ ତୋର ଠାରେ ସନ୍ତୋଷ ମତିରେ। ସତ୍ୟ କହେ ପ୍ରାଣରେ ଆଶା ଅଛି ଯେବେ। ସ୍ୱଇଚ୍ଛାରେ ଗମନ କର ତୁ ହି ତେବେ। ସାତଟି ପଦ ବାକ୍ୟ ଆଳାପରେ ମାତ୍ର। ସାଧୁଙ୍କର ମିତ୍ରତା ହୋଇଛି କଥିତ। ଏଣୁ ତୋତେ ନ ମାରି ରଖିଲି ଜୀବନେ।
ମରିବା ଇଚ୍ଛା ଥିଲେ ଆସ ବୀର ରଣେ, ସନ୍ଦେହ ନାହିଁ କିଛି କରିବି ବିନାଶ। ବ୍ୟାସଦେବ କହିଲେ ଶୁଣ ହେ ନରେଶ, କାମ ମଦ ମୋହିତ ଦୈତ୍ୟ ସୁଧାରିଲେ। ଦେବୀଙ୍କ ବାଣୀ ଶୁଣି କହିଲା ସଧୀରେ, ରେ ସର୍ବାଙ୍ଗ ସୁନ୍ଦରୀ କୋମଳାଙ୍ଗୀ ସତୀ, ଦେଖିଲେ ତୋତେ ନରେ ମୁଗ୍ଧ ହୋଇଯାନ୍ତି। ବରାର ହାରେ ବରା ନନା ତୋତେ ସର, କି ରୂପେ ପ୍ରହାରିବି ହେଉଅଛି ବର। ହରିହର ସହିତ ଲୋକପାଳଙ୍କରେ, ବିଜୟୀ ହେବାଠାରେ ମୁଁ ଯେ ସମରରେ। ତୋ ସଙ୍ଗରେ ରଙ୍ଗରେ ଯୁକ୍ତ ହେବା ରଣେ, ଉପଯୁକ୍ତ ହେବ କି କମଳ ଲୋଚନେ। ରେ ସୁନ୍ଦରୀ ତୋହର ରୁଚି ଯେବେ ହୁଏ, ବିଭା ହୋଇ ତୁ ମୋତେ ଭଜ ଗୋ ଆଗ୍ରହେ। ତା ନହିଲେ ସ୍ୱସ୍ଥାନେ କର ତୁ ପ୍ରସ୍ଥାନ, ଯହିଁକି ଇଚ୍ଛା ହୁଏ କର ବାଗମନ। ମୋର ସହ ମିତ୍ରତା କରି ରାମା ବର, ହିତଗିର କହିଲୁ ସେ ତ ସୁଧାଧାର। ଲାବଣ୍ୟ ନିଧି ତୋତେ ନ ପାରିବି ବଧି, ଦଧିଲେ ତୋତେ ମୋର ହେବ କି ଶ୍ରୀବୃଦ୍ଧି। ନାରୀ ପୁଣି ବାଳକ ଭ୍ରୂଣ ହତ୍ୟା କଲେ, ଏତେ ନିର ନିଷ୍କୃତି ନାହିଁ କେଉଁ କାଳେ। ବଳରେ ତୋତେ ଧରି ଆରେ ବରା ନନେ, ନେଇ ଯାଇ ପାରନ୍ତି ମୋର ସଦନେ। ତହିଁରେ ଫଳ କିଛି ନାହିଁ ନାରୀ ଶିଖ, ବଳରେ ପ୍ରୟୋଗରେ ସମ୍ଭୋଗ କି ସୁଖ। ରେ ସୁକେଶୀ ମୁଁ ତୋତେ କହେ ବିନୟରେ, ତା କାରଣ ଶ୍ରବଣ କର ଶ୍ରବଣରେ। କାନ୍ତା ମୁଖ କମଳ ନ କଲେ ଦର୍ଶନ, କାନ୍ତର ଯେହ୍ନେ ହୁଏ କ୍ରମେ ସୁଖ ଲୀଳା। ସେପରି ପୁରୁଷର ସୁବନି ନା ବିନା, ସୁଖର ସମ୍ଭାବନା ନୁହେଁ ଗୋ ନବୀନା। ରସିକା ରସିକଙ୍କ ସଂଯୋଗରେ ସୁଖ, ବିଯୋଗରେ ଘଟଇ ଯେ ମହତ ଦୁଃଖ। ତୁ ପରମରୂପ ଲାବଣ୍ୟବତୀ ହୋଇ, ସମସ୍ତ ଆଭରଣ ଭୂଷିତ ସୁଦେହି। ନ କରୁଛୁ ଭଜନ ତୁହି ଯେବେ ମୋତେ, ଚାତୁର୍ଯ୍ୟ ନାହିଁ ତୋର ବିଚାର ଚିତେ। ରେ କୋକିଳ ପ୍ରାୟ ଆଳାପ ନାରୀଶ, କେ ଦେଇଛି ବିଭୋଗ ଗତ ଉପଦେଶ। ନିଶ୍ଚୟ କେଉଁ ତୋର ଶତ୍ରୁରେ ପରି, ପ୍ରତାରିତା ହୋଇଛୁ ନବୀନା ନାଗରୀ। ଆଗ କାନ୍ତେ ଗୂଢ଼ ଭାବ ତ୍ୟାଗ କର, ସୁଖ କର ସୁକାର୍ଯ୍ୟ ଅନୁଷ୍ଠାନ କର। ମୋତେ ଯେବେ ବିବାହ ହେବୁ ନାରୀ ଶିଖ, ତୋର ମୋର ଉଭୟଙ୍କର ହେବ ସୁଖ। ଦେଖ ଗୋ ରାମା ବର ରମାଙ୍କର ବର, ରମା ସହ କିପରି କରନ୍ତି ବିହାର। ଉମା ସହ ଉମେଷ ସାବିତ୍ରୀ ସବିଧି, ରସନିଧି ସାଧନ୍ତି ପ୍ରେମ ସିନ୍ଧୁ ଭେଦି। ଯେ ପୁରନ୍ଦର ପୁରନ୍ଦରୀଙ୍କ ସହିତେ, ସୁନ୍ଦର ଦିଶୁଛନ୍ତି କିପରି ସୁରତେ। ବର ରୂପେ ତୁ ମୋତେ ନ କଲେ ବରଣ, ନିତାନ୍ତ କଷ୍ଟ କର ନାରୀ ବର ଜାଣ। ଅସିତା ପାଙ୍ଗି ଦେଖ ସୁମରଣୀ କେହି, ପତିହୀନେ ପରମ ସୁଖ କିଲ ଭଇ। ରେ ସୁନ୍ଦରୀ କନ୍ଦର୍ପ ଗଲା କି କୋଠାରେ, ମନ୍ଦମତି ପାପୃଷ୍ଠ କେହେ ତୁ ଛନ୍ଦରେ। କୋମଳ ପଞ୍ଚଶର ଚିତ୍ତୋନ୍ମାଦ କର, କୋମଳ ଦେହେ ତୋର ନ କରେ ପ୍ରହାର। ବିଚାରେ କାମ ଦେବ ବଳା ହେତୁରେ, ମୋ ପରି ଦୟା ପରବଶ ହୋଇବାରେ।
ତୋପରେ ସର ଟିକି ନ କରେ ପ୍ରହାର, କିପରି ତା ସେ ପର ହୋଇଥିବ ମୋର। ଏଣୁ ଆରେ ଅରାଳ ନୟନା ତୋ ଦେହେ, ଶୋଷରକୁ ପ୍ରହାର ନ କରଇ ସ୍ନେହ। ଅଥା ମୋର ସୁଖ ଦେଶୀ ସୁର ଗଣ, ସେମିନ କେତକୁ ସେ କଲେ ନିବାରଣ। ଏହେତୁରେ ନିଜର ସୁପଞ୍ଚ ବିଶିଖ, ପ୍ରହାର କରିବାରେ ହେଲା ପରମୁଖ। ଆରେ ମୃଗ ଶାବକ ନୟନା ସୁନ୍ଦରୀ, ପ୍ରଥମରେ ଯେପରି ନାରୀ ମନ୍ଦୋଦରୀ। ରୂପବନ୍ତ ନୃପଙ୍କୁ ଉପେକ୍ଷା କରିଣ, ସ୍ମରସରେ ପୀଡ଼ିତା ପୁନଶ୍ଚ ହୋଇଣ। ଧୃତକାନ୍ତ ଆଶ୍ରୟ କରି ଅନୁତାପ, ପରାପତ ହୋଇଲେ ଜାଣ ଗୋ ତଦ୍ରୂପ। ପରିତ୍ୟାଗ କରିଣ ମତେ ପରିମାଣେ, ଅନୁତାପ ଭୋଗିବୁ ଆଗ ମନୋରମେ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ, ମହତ ପୁରାଣର ପଞ୍ଚମ ସ୍କନ୍ଧରେ। ଦେବୀଙ୍କର ସହିତ ମହିଷ ଦଇତ, ସମ୍ବାଦଟି 16 ଅଧ୍ୟାୟ ପୂରିତ। ଭଗବତୀ ସତୀଙ୍କୁ ଭାବି ସନ୍ତତରେ, ବାଲାଜୀ ରଣା କହେ ପ୍ରମୋଦେ ଗୀତରେ। ସପ୍ତଦଶ ଅଧ୍ୟାୟ ମନ୍ଦୋଦରୀର ଉପାଖ୍ୟାନ କଥନ। ବ୍ୟାସଦେବ କହିଲେ ଶୁଣ ନରପତି, ମହିଷର ଏ ଗୀର ଶୁଣି ଭଗବତୀ। ପଚାରିଲେ କିଏ ସେ ନାରୀ ମନ୍ଦୋଦରୀ, କେଉଁ ନଗବରକୁ ଇଚ୍ଛା ଥିଲେ କରି। ତାପରେ କେଉଁ ଶଠ କରରେ ପଡ଼ିଲେ, ଏ ସମସ୍ତ ବିସ୍ତାରି କହ ଥରେ ଭୋଲେ। ସେ ମହିଷ କହିଲେ ଶୁଣ ଗୋ ନାରୀଶ, ଭୂମଣ୍ଡଳେ ଅଛଇ ସିଂହଳ ସୁଦେଶ। ମହାମହାମହିରୁ ହରେ ସୁଶୋଭିତ, ଧନ ଧାନ୍ୟ ଆଦିରେ ହୋଇଣ ପୂରିତ। ଚନ୍ଦ୍ରସେନ ନାମକ ସୁଧାର୍ମିକ ଏକ, ହୋଇଥିଲେ ପୂର୍ବରେ ସେ ଦେଶ ନାୟକ। ତିତିକ୍ଷାଶୀଳ ଶାନ୍ତ ସ୍ୱଭାବ ଶ୍ରୀମନ୍ତ, ସତ୍ୟବାଦୀ ଅଟନ୍ତି ମହାତେଜବନ୍ତ। ନ୍ୟାୟରେ ଦୁଷ୍ଟ ନରେ ଦଣ୍ଡ ବିଧାନନ୍ତି, ଅନୁରାଗ ସୁପ୍ରଜା ପୁଞ୍ଜଙ୍କୁ ପାଳନ୍ତି। ସୁକମଳ ପ୍ରକୃତି ନୀତି ଶାସ୍ତ୍ରବିତ, ଧନୁର୍ବେଦ ବିଦ୍ୟାରେ ମହାବିଶାରଦ। ଶାସ୍ତ୍ର ଶସ୍ତ୍ର ଅସ୍ତ୍ରରେ ସୁସାର ମର୍ମଜ୍ଞ, ସର୍ବବିଧ ଧର୍ମରେ ଅଟନ୍ତି ତ ପ୍ରାଜ୍ଞ। ତାହାଙ୍କର ଶେଷ ଧରମିଣୀ ନାମ, ଗୁଣବତୀ ଅଟନ୍ତି ସୁଗୁଣ ଆରାମ। ସେ ମଧୁର ଧରା ସୁମଧୁରାକୃତି, ସୁନାଗରୀ ବିଶାଳ ସୁନିତମ୍ବବତୀ। ସୁସୌଭାଗ୍ୟଶାଳିନୀ ସର୍ବ ସୁଲକ୍ଷଣୀ, କମନୀୟ କୋମଳ କଳେବର ପୁଣି। ଶ୍ଵେତପଟ ମହିଷୀ ପ୍ରତିଦିନ, କରୁଥାନ୍ତି ଅତୀବ ନିଶ୍ଚଳା ଭକତି। ସଦାଚାର ସମ୍ପନ୍ନା ସେ ତ ଗୁଣବତୀ, ପ୍ରଥମେ ଜାତ କଲେ କନ୍ୟା ରୂପବତୀ। ମନମୁଗ୍ଧକାରିଣୀ ସୁକନ୍ୟା ଦେଖିଣ, ଆନନ୍ଦିତ ହୋଇଲେ ଚନ୍ଦ୍ରସେନ ରାଣ। ମନ୍ଦୋଦରୀ ବୋଲିଣ ତାର ନାମ ଦେଲେ, ଚନ୍ଦ୍ରକଳା ପରାଏ ସେ ବାଳା ବଢ଼ିଲେ। କ୍ରମେ କ୍ରମେ ବୟସ ହୋଇବାରେ 10, ତା ଅନୁରୂପେ ଈଶ ଖୋଜିଲେ ନରେଶ। ଏକଦା ସମୟରେ କେତେକ ଭୂଦେବ, ଭୂଧବଙ୍କୁ କହିଲେ ଆହେ ଧରାଧବ। ମଦ୍ରଦେଶ ଈଶ୍ୱର ମହାବୀର ବର, ସୁଧନ୍ୱା ନାମେ ଛନ୍ତି ଏକ ନରବର। କମ୍ବୁଗ୍ରୀବ ନାମରେ ତାହାଙ୍କର ପୁତ୍ର, ତୁମ୍ଭପୁତ୍ରୀଙ୍କର ସେ ଉପଯୁକ୍ତ ପାତ୍ର।
ଅଟନ୍ତି ସେ ଅତି ବୋଧି ଶକ୍ତି ସମ୍ପନ୍ନ ହୋଇଛନ୍ତି ସମ୍ପୃକ୍ତ ସମସ୍ତ ଲକ୍ଷଣ ନାନାବିଧ ବିଦ୍ୟାରେ ମହାବିଶାରଦ କାମରସ ଶାସ୍ତ୍ରରେ ମର୍ମଜ୍ଞ କୋବିଦ ନରେନ୍ଦ୍ର ଚନ୍ଦ୍ର ଚନ୍ଦ୍ର ସେନ ଏହା ଶୁଣି ଗୁଣବତୀ ଭାର୍ଯ୍ୟାକୁ ପଚାରିଲେ ପୁଣି କମ୍ବୁଗ୍ରୀବ ସହିତ କମ୍ବୁଗ୍ରୀବା ଝିଅ ସୁବର୍ଣ୍ଣ ବନିନି କି ଦେବା କି ବିବାହ ଗୁଣମଣି କାନ୍ତର ଶୁଣିଏ ଭାରତୀ ସାଦରେ ସୋ ଝିଅକୁ କହେ ଗୁଣବତୀ ଆଲୋ ଝିଅ କମ୍ବୁଗ୍ରୀବଙ୍କର କରରେ ଆବଦ୍ଧ କରିବେ ଗୋ ବିବାହ ସୂତ୍ରରେ ମାତାଙ୍କ ଗିର ଶୁଣି କହେ ମନ୍ଦୋଦରୀ ବରକୁ ବରିବରେ ଇଚ୍ଛା ନାହିଁ କରି ବିବାହ ହୋଇବାରେ ନାହିଁ ମୋ ଉତ୍ସାହ କାହିଁ ପାଇଁ ନିର୍ବାହ କରୁଅଛ କହ ଜିଥିବା ଯାକ ମୁଁ ନହିଁ ବିବାହିତ କୌମାର ବ୍ରତ କାଳେ କରି ବିବାହିତ ସର୍ବଦା ସ୍ୱାଧୀନ ଭାବରେ ମୁଁ ଯେ ଥାଇ ଘୋରତର ତପସ୍ୟା ଚରିବି ଯାଇ ମାତ ଗୋଏ ସଂସାର ସାଗରେ ପରାଧୀନ ବିଷମ କ୍ଲେଶ କର କେଉଁ ପରି ଜାଣ ନିଜର ସ୍ୱାଧୀନରେ ହୁଏ ମୋକ୍ଷ ଲାଭ ସୁଶାସ୍ତ୍ରବିଦ ବୁଧେ କହନ୍ତି ଏ ଭାବ ମୁକ୍ତି ଲାଭ କରିବି ମୁଁ ହୋଇ ସ୍ୱାଧୀନ ପତିତ ମୋର ଆଉ ନୁହେଁ ପ୍ରୟୋଜନ ବିବାହ ହୋଇଗଲେ କରି ସାକ୍ଷୀ ଶିଖି ବିବାହ ମଣ୍ଡପରେ କହନ୍ତି ତ ଶିଖି ଆଜିଠାରୁ ସର୍ବଦା ମୁଁ ତୁମ୍ଭ ଅଧୀନ ଏହିପରି କହନ୍ତି କରି ସମ୍ବୋଧନ ଶ୍ୱଶୁର ଦେବଙ୍କର ଦେବବର ମାନଙ୍କର ଶ୍ୱଶୁର ଘରେ ଥାଏ କିଙ୍କରି ପ୍ରକାର ଈଶ୍ୱର ଅଭିଳାଷେ ଥାଏ ନିରନ୍ତରେ ବିଷ ପରି ଏ ଦୁଃଖ ଅଛି କି ଅପରେ ଅପରା କାମିନୀର କମନୀୟ ଦେହେ କାମ ପ୍ରେମେ ସ୍ୱପତିର ମିଳେ ଅଗ୍ରହେ ସପତ୍ନୀରୁ ସଂଜାତ ଯେ ବିଷମ ସୁଖ ସପତ୍ନୀରୁ ସଂଜାତ ଯେ ବିଷମ ଦୁଃଖ ବାଳଯାକ ଯିବ କି ଆଗ ମାତ ଦେଖ ସେ କାଳେ ନହିବ କି ପତି ପ୍ରତି ଈର୍ଷା ପରିଣାମେ ଦାରୁଣ କ୍ଲେଶ ଲୋକ ହସା ଏଣୁ ମାତ ସୋପନ ସମାନ ସଂସାରେ ପରାଧୀନା ରମଣୀ ସୁଖୀ କେଉଁଠାରେ ମୁଁ ଶୁଣିଛି ପୂର୍ବରେ ଉତ୍ତାନ ପାଦପୁତ୍ର ସେ ଉତ୍ତମ ଅଟନ୍ତି ଧ୍ରୁବ ସାନ ଭ୍ରାତ ଉତ୍ତମ ତ ଉତ୍ତମେ ସାମ୍ରାଜ୍ୟ ପାଳିଲେ ଧ୍ରୁବ ବୋଲି ନିଶ୍ଚୟ ପଦେ ରଖାଇଲେ ଧର୍ମପରା ସାଧବୀ ପତି ପରାୟଣ ସ୍ୱପ୍ରିୟାଙ୍କୁ ଉତ୍ତାନ ପାଦ ମହାମନ ବିନା ଅପରାଧରେ ଧ୍ରୁବ ଜନନୀଙ୍କୁ ବିସର୍ଜନ କରିଲେ ନିର୍ଜନ ବନକୁ ସ୍ୱାମୀ ଥିବା ଠାରେ ତ ଦୁଃଖ ଏହିପରି କାମିନୀ ମାନଙ୍କର ତା ନୁହେଁ ନିବାରି ବର ଯେବେ ମରଇ ଦଇବ ଯୋଗରେ ବରାବର ଶେଷରେ ଦୁଃଖର ସାଗରେ ଦେଖ ମାତ ଧରାରେ ବୈଧବ୍ୟ ସମାନ ନଥିବ ନ ହୋଇବ ନାହିଁ ଦୁଃଖ ଆନ ବୈଧବ୍ୟଟି ଅଟଇ ଶୋକର ଆକର ସନ୍ତାପ କାରାଗାର ସରବ ପ୍ରକାର ଈଶ ଯେବେ ବିଦେଶ କରଇ ଗମନ ମଦନ ଦହନ ତ କରଇ ଦହନ ରମଣଙ୍କ ସଙ୍ଗରେ ରମଣ ରଣରେ ରମଣୀର କେବଳ ସୁଖ ନହିପାରେ ଅତଏବ ମାର୍ତ୍ତବ ମୋର ଅଭିମତ ନଘେନି ବିପ୍ରିୟାରେ ପ୍ରିୟଙ୍କର ହସ୍ତ ମନ୍ଦୋଦରୀ ଝିଅର ଏହି ବାଣୀ ଶୁଣି
ସ୍ୱାମୀ କୁ କହିଲେ ଗୁଣବତୀ ରାଣୀ, ତୁମ୍ଭ କନ୍ୟା ସଂସାରେ ବିମୁଖୀ ସନ୍ତତ, କୌମାର ବ୍ରତେ କାଳ କରିବ ବାହିତ। ଘେନିବ ନାହିଁ ନରଙ୍କର କର କଞ୍ଜ, ବିବିଧ ଦୋଷ ରହି ଦେଖାଏ ସହଜ। ରମଣୀ ରହେ ବାଣୀ ଶୁଣି ନ ରମଣୀ, ଝିଅର ବିବାହ ହେବା ଅନିଚ୍ଛାକୁ ଜାଣି। ନିଶ୍ଚଳରେ ରହିଲେ ମାତା ପିତାଙ୍କର, ସୁରକ୍ଷିତା ହୋଇଣ ସେ ସୁତାସ ଘରେ। କ୍ରମରେ ଅଙ୍କୁରିଲା ରାଜଜେମାଙ୍କର, ସୁବାମ ଉଦ୍ଧପକ ଯୌବନ ଅଙ୍କୁର। ସେ କାଳେ ବୁଝାଇଲେ ହେଲେ ସଖାଗଣ, ଲେଶ ହେଲେ ସେ ବାଳା ନ ବୁଝିଲେ ପୁଣ। ସଖୀଙ୍କୁ ମନ୍ଦୋଦରୀ ଜ୍ଞାନ ଉପଦେଶ, ବୁଝାଇ ଦେଉଥାନ୍ତି କଥା ରସ ରସ। ତଥାପି ବରଙ୍କର ବର ଘେନିବାରେ, ନିଜ ଇଚ୍ଛା ପ୍ରକାଶ ନ କରିଲେ ଥରେ। ଏକଦା ସେ ସୁମୁଖୀ ସୌରିନ୍ଦ୍ରୀ ସହିତେ, ପରିବୃତା ହୋଇଣ ସୋଚାରି ହରିତେ। ଅନୁରାଗ ସମ୍ପୂର୍ଣ୍ଣ ହୃଦୟରେ ଚୂର୍ଣ୍ଣ, ତରୁଲାରି ନାରିତ ହେବା ଉପବନ। ମନୋହର ବିହାର କରିବା କାମରେ, ପରବେଶ କରିଲେ ହରସ ପ୍ରେମରେ। ସୁନ୍ଦରୀ ପୁରନ୍ଦରୀ ସେ କୃଶ ଉଦରୀ, ଲାବଣ୍ୟବତୀ ରାଜସୁତା ମନ୍ଦୋଦରୀ। ସଙ୍ଗିନୀଙ୍କ ସଙ୍ଗରେ ନାନାଦି ରଙ୍ଗରେ, କୁସୁମୀ ତଲତାଦି ଦେଖି ଥରେ ଥରେ। ସୁମନ ସନିଚୟ ନୟନ କରିଣ, ଆନନ୍ଦ ଉପଭୋଗ କରୁଛନ୍ତି ଜାଣ। ଏକାଳେ ଦୈବ ଯୋଗେ ବୀର ସେନ ବୀର, ପ୍ରବେଶିଲେ ସେଠାରେ କୌଶଳ ଈଶ୍ୱର। ଏକାକୀ ସେ ସେବକ ନିଜର ସହିତେ, ବସିଛନ୍ତି ରଥରେ ଆସିଲେ ତୁରିତେ। ସୈନ୍ୟଗଣ ପଛରେ ଅଛନ୍ତି ଗୋଡ଼ାଇ, ମନ୍ଦୋଦରୀ ସଖିଏ ଦୂରୁ ଦେଖି ଦେଇ। କହିଲେ କେଉଁ ନର ରଥ ଆରୋହୀଣ, କରିଛନ୍ତି ଏଥକୁ ଶୁଭ ଆଗମନ। ସେ ମହାବାହୁଙ୍କର ସୁବାହୁ ଦୁଇଟି, ପ୍ରଳମ୍ବ କେଶା ଜାନୁ ପର୍ଯ୍ୟନ୍ତ ଲମ୍ବଟି। ତାହାଙ୍କର ସ୍ୱରୂପ ନାହିଁ ଅନୁରୂପ, ଦେଖିଲେ ଜଣାଯାଏ ଦ୍ୱିତୀୟ କନ୍ଦର୍ପ। ବୋଧ ହୁଏ ସଖୀ ଗୋ ଆମ୍ଭ ଭାଗ୍ୟ ହେତୁ, ଆଗତ ହୋଇଛନ୍ତି କେଉଁ ରାଜା କେତୁ। ସୁନ୍ଦରୀ ପୁରନ୍ଦରୀ ସେ ମନ୍ଦୋଦରୀଙ୍କି, କହୁଛନ୍ତି ଏପରି ସଖିଏ ଚରକି। ଏହି କାଳେ କୌଶଳ ଭୂପାଳ ଆସି ତହିଁ, ହସି ଦେଇ ଅତସି ଅପାଙ୍ଗିକି ଚାହିଁ। ବିସ୍ମୟପନ୍ନ ହୋଇ ରଥୁ ଉତ୍ତରୀଣ, ପଚାରିଲେ ସେ ପରିଚାରିକାକୁ ପୁଣ। ପ୍ରେମଶୀଳା ଏ ବାଳା ଆୟତ ଲୋଚନା, ଧନ୍ୟମାନ୍ୟା ବୋଲନ୍ତି ଏ କାହାର କନ୍ୟା। ସଖୀ ଶ୍ରେଣୀ ନୃପଣୀଙ୍କର ବାଣୀ ଶୁଣି, ହସି ଦେଇ ମନ୍ଦରେ କହିଲେ ସେ କ୍ଷଣି। ରାମର ସଲୋଚନା ବୀର ମହାଶୟ, ଆମ୍ଭର ପଚାରିବା ପ୍ରଶ୍ନ ଆଗ କହ। ଆପଣ କିଏ କାହିଁ ପାଇଁ ଆସିଛନ୍ତି, ହେ ନିପୁଣ ଉଦ୍ଦେଶ୍ୟ କିବା କରିଛନ୍ତି। ପରିଚାରି ପଚାରି ଦେବାରେ ପରି, ପଚାରିଲେ ସେ କାଳେ ବୀର ଚାପଧାରୀ। ଏ ମହିରେ କୌଶଳ ନାମେ ଅଛି ଦେଶ, ବୀର ସେ ନମ ନାମ ସେ ଦେଶର ଈଶ। ସ୍ୱଇଚ୍ଛାରେ ପଛରେ ଚତୁରଙ୍ଗ ସେନା, ସ୍ୱଚ୍ଛରେ ଆସିଛନ୍ତି ଚତୁରୀ ନବୀନା। ପଥ ଭ୍ରାନ୍ତି ହେବାରେ ଆସିଲୁ ଏ ସ୍ଥାନ, କୌଶଳ ଦେଶ ମୋର ଅଟଇ ଅଧୀନ। ସଖୀ ଗଣ କହିଲେ ନରେନ୍ଦ୍ର ଚନ୍ଦ୍ରମା,
ଚନ୍ଦ୍ରସେନ ନୃପଙ୍କ ଏ ଅଟନ୍ତି ଯେ ମା। ଏହାଙ୍କ ନାମ ମନ୍ଦୋଦରୀ ପ୍ରେମ ଶିଳା। ଆସିଛନ୍ତି ଆରାମେ କରିବାରେ ଖେଳା। ନରବରଙ୍କ ବୀର ବୀର ସେନ ସେତ। ଶୁଣି କରି କହିଲେ ଗିରକୁ ଏମନ୍ତ। ଦେଖିବା ଚରୁରାତ ଅଟ ସଖୀ ସର୍ବ। ମୁଁ କହିବା ବିଷୟ ବୁଝାଇ କହିବ। କହିବ ଆରେ ଚାରୁ ଲୋଚନା ସୁମୁହିଁ। ଭାବୁଛ ବଂଶବରେ ଜନମିଛି ମୁହିଁ। ନବବର ନିକରେ ମୁଁ ତ ବୀରବର। ଗାନ୍ଧର୍ବ ବିଧିରେ ବର ତୋରେ କର। ସୁଶ୍ରେଣୀରେ ମୋହର ନାହିଁ କେହି ରାଣୀ। ପାଟରାଣୀ ହୋଇବୁ ରେ ରମଣୀ ମଣି। ଚୋର ଅଙ୍ଗ ପ୍ରତ୍ୟଙ୍ଗ ଗଠନ ସୁନ୍ଦର। ନବୀନ ଯୌବନ ବୟସ ମଧୁର। ଭବ ସଞ୍ଚ ଘଞ୍ଚରେ କୁଚ ପ୍ରକାଶଇ। ଘନ କେଶିନ ଘନ ସୁଘନ ଅଟଇ। ଏହେତୁ ସୁବସନା ଗନ୍ଧର୍ବ ବିଧିରେ। ବିବାହ ହୋଇବାରେ ମୁଁ ଇଚ୍ଛାଇବାରେ। ଅଥବା ତୋର ବାପ ଯଥା ବିଧାନରେ। ସମର୍ପଣ କରନ୍ତୁ ମୋର ଶ୍ରୀକରରେ। ତୋ ପରା କନିଆକୁ ମୋର ପରାବର। ଘଟାଇଛି ବିଧିରେ ବିଧି ବେଦ ବର। କାମଶାସ୍ତ୍ର ନିପୁଣା ରାମା ସଖୀ ଗଣ। ସକାମ ଗିର ହୋଇ ପ୍ରେମାଧୀନ ମନ। ହସି ଦେଇ ଭାସିଲେ ମଧୁର ବଚନେ। ରସିକା ମନ୍ଦୋଦରୀ ଗୋବିଧି ଆନନେ। ଆସିଛନ୍ତି ଏ ନର ବର ବୀର ବର। ଅଂଶୁମାଳୀ ବଂଶରେ ଜନ୍ମ ଏହାଙ୍କର। ଅନଙ୍ଗ ପରି ଅଙ୍ଗ ମହତ ସୁନ୍ଦର। ପରମ ରୂପବନ୍ତ ବଳବନ୍ତ ବୀର। ନବୀନ କିଶୋରୀ ଗୋ ନବୀନ କିଶୋର। ବୟସ ତ ହୋଇଛି ଅନୁରୂପ ତୋର। ରେ ସୁନ୍ଦରୀ ତୋ ପ୍ରତି ଅତି ଅନୁରାଗୀ। ନୂଆ ବରେଶ ରାଗି ହୁଅରେ ଶୋଭାଙ୍ଗୀ। ତୋର ବିବାହ ନିଚ୍ଛା ଦେଖି ତୋର ବାଘ। ତୋ ହେତୁ ହେଉଛନ୍ତି ଅତୀବ ସନ୍ତାପ। ଏ ସମୟ ବିବାହ କାଳ ତୋର ସଖୀ। ଏକାଳେ ତୁ ବୈରାଗ୍ୟ ଯୁକ୍ତ ହେବା ଦେଖି। ପୁନ ପୁନ ତୋ ବାପ ଆରେ ବିଶଳାକ୍ଷ। ଦୀର୍ଘଶ୍ୱାସ ଛାଡ଼ନ୍ତି ହୋଇ ଅତି ଦୁଃଖ। ଆମ୍ଭଙ୍କୁ କହୁଛନ୍ତି ଆଗ ସଖୀ ଗଣ। ମୁଁ ଯେ ମାର ସେବାରେ ସର୍ବଦା ଥାଇଣ। ପ୍ରବୋଧିତ ସୁବୀର କହିନା ସନ୍ନିଧି। ନିଧି ରୂପା ସେ ମୋର ସୁଲାବଣ୍ୟ ନିଧି। କୁମାର ବ୍ରତ ତାର କଠୋର ଦେଖିଣ। ସାହସ କରି କିଛି ନ କହୁ ବଚନ। ଦେଖ ଗୋ କହିଛନ୍ତି ମହର୍ଷି ଉତ୍ତମ। ସତୀକି ପତି ସେବା ସୁପରମ ଧର୍ମ। ସୋବରଙ୍କୁ ସେବଇ ଯେଉଁ ନାରୀ ବର। ଅନାୟାସେ ସ୍ୱର୍ଗ ପୁରେ କରେ ଘର। ଏଣରେ ବିଶାଳାକ୍ଷୀ କରି ସୁଆଗ୍ରହ। କୁଳ ଯଥା ବିଧିଲେ କର ତୁ ବିବାହ। ସଖୀଙ୍କ ଗିର ଶୁଣି କହେ ମନ୍ଦୋଦରୀ। 15 ବୟସୀ ଗୋ ଛନ୍ଦ ନାହିଁ କରି। 15 ପହେଲେ ହେଁ ବରଙ୍କର କର। ମନ୍ଦ ବୋଲି ବିଚାରେ ନଘେନି ବିବାର। ସୁନ୍ଦରେ ଚିରଦିନ ମହାତପ କରି। ବନ୍ଦନାହିଁ କାଳକୁ କାଟିବି ସୁନ୍ଦରୀ। ଛନ୍ଦ କରି ନୃପ ଇନ୍ଦ୍ରଙ୍କୁ ନିବାର। ନିର୍ଲଜ କାହିଁ ପାଇଁ ଅନାଉଛି ବାର। ସୈରିନ୍ଧ୍ରୀ କହିଲେ ଆଗ ଦେବି ଭାବ। କେ ସମର୍ଥ କାମକୁ ଦେବାରେ ପ୍ରାଭବ। ଯୁବତୀ ମାନଙ୍କର ଯୌବନ କାଳ। ଦୁରତି କ୍ରମଣୀୟ ଅଟଇ ଗୋ ଭାଳ।
ହେତୁ ହେତୁ କରି କହେ ମନ୍ଦୋଦରୀ, ହିତ କରମ ଗିର ରଖ ଗୋ ଆଦରି। ତା ନହିଲେ ଜାଣିଥା ଅବଶ୍ୟ ବିପଦ, ଘଟିବ ଛାଡ଼ିଦେଲେ ସମ୍ପତ୍ତି ସମ୍ପଦ। ସଖୀଙ୍କ ଗିର ଶୁଣି ସେ ରାଜନନ୍ଦିନୀ, କହିଲେ ଶୁଣ ଆଗ ମୋ ପରିଚାରିଣୀ। ଦୈବ ଯୋଗେ ହେବାକୁ ଯାହା ଥିବ ହେବ, ସ୍ୱସମ୍ମତେ ବିବାହ ନ ହୋଇ ବିଭାବ। ମହିଷାସୁର କହେ ଶୁଣ ଭଗବତୀ, ସଖିଏ ଶୁଣ ରାଜ ଯେ ମାଙ୍କ ଭାରତୀ। ବିଫଳ ମନୋରଥ ହେବ ଜାଣିପାରି, ପୁନର୍ବାର କହିଲେ ଶୁଣ ଚାପଧାରୀ। ହେ ନୃପ ଆପଣଙ୍କ ଇଚ୍ଛା ଯହିଁ ଯାଅ, ବିବାହ ହୋଇବାରେ ନ କରେ ଉତ୍ସାହ। ନରବର ବର ବୀର ସେନ ଏହା ଶୁଣି, କାମିନୀ ଲାଭ ହେବା ହତାଶକୁ ଜାଣି। ନିତାନ୍ତ ବିମନରେ ସୈନ୍ୟ ସହିତରେ, ପ୍ରବେଶିଲେ ଯାଇଣ କୌଶଳ ଦେଶରେ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ, ମହତ ପୁରାଣର ପଞ୍ଚମ ସ୍କନ୍ଧରେ। ସୁନ୍ଦରୀ ମନ୍ଦୋଦରୀଙ୍କର ଉପାଖ୍ୟାନ, 17 ଅଧ୍ୟାୟରେ ହେଲା ସମାପନ। ହେ ମନ୍ଦୋଦରୀବର ପ୍ରାଣ ହର ବୀର, ମନ୍ଦୋଦର ହର ହେ ବାଲାଜୀ ରଣା।